ଜୟ ଜଗନ୍ନାଥ। ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏକ ବଶୀକରଣ ଟୋଟକା। ଆପଣ ନିଜେ ଘରେ ବସି ବନେଇ ପାରିବେ ବଶୀକରଣ ତାବିଜ। ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ଏବଂ ଆପଣ ତାକୁ ନିଜର କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଘରେ ବସି ବନାନ୍ତୁ ବଶୀକରଣ ତାବିଜ ଏବଂ ତାବିଜକୁ ନିଜେ ପିନ୍ଧି ଆପଣ କୌଣସି ବି ଝିଅକୁ ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ବଶରେ କରନ୍ତୁ, ନିଜ ପ୍ରେମରେ ଦିବାନୀ କରନ୍ତୁ। ତାହେଲେ ବଶୀକରଣ ଯନ୍ତ୍ର କରିବା ପାଇଁ ଆପଣ ପ୍ରଥମେ ଏଇଭଳି ଗୋଟେ କାଗଜ ନେବେ ଏବଂ କାଗଜ ନେଇ ସାରି ଆପଣ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଶୀକରଣ ଯନ୍ତ୍ର ଏଠି ବତେଇବି, ସେ ଯନ୍ତ୍ରଟି ଲେଖିବେ କରିବେ। ଦେଖନ୍ତୁ, ପ୍ରଥମେ ଏଇଭଳି ଆପଣ ଗୋଟେ ବକ୍ସ କରିବେ। ଦେଖନ୍ତୁ, ଏଇଭଳି ବକ୍ସ କରିବେ। ବକ୍ସରେ କ'ଣ କରିବେ? ମଝିରେ ଆପଣ କ'ଣ କରିବେ? ସେ ଝିଅର ନାଁ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଧର ଝିଅ ନାଁ ହେଲା ଲିପି, ଆପଣ ଏଇଭଳି ଝିଅର ନାଁ ଲେଖିବେ। ତାପରେ ଆପଣ କ'ଣ କରିବେ? ଠିକ୍ ବାଁ ପଦ ଏଇ କଣରେ ଆପଣ କ'ଣ କରିବେ? ନିଜ ନାଁ ଲେଖିବେ। ଆପଣ ନାଁ ଧରନ୍ତୁ ରାମ, ଆପଣ ଏଇଭଳି ଏଇଠି ନିଜ ନାଁ ଲେଖିବେ। ଦେଖନ୍ତୁ, ମଝିରେ ଝିଅ ନାଁ, ବାଁ ସାଇଡ଼୍ ସବା ତଳେ ଆପଣ ଲେଖିବେ ଆପଣ ନିଜ ନାଁ। ତାପରେ ଏଠି ମୁଁ ଯାହା ଲେଖିବି, ଆପଣ ସେୟା ଲେଖିବେ। ଦେଖନ୍ତୁ, ଏଠି ଲେଖିବେ କ୍ରିଙ୍ଗ, ଏଠି ଲେଖିବେ 3, ଏଠି ପୁଣି ଲେଖିବେ କ୍ରିଙ୍ଗ, ଏଠି 3, ଏଠି 3, ଏଠି କ୍ରିଙ୍ଗ, ଏଠି 3। ଦେଖନ୍ତୁ, ଯେମିତି ଲେଖିଲି, ଯାହା ଲେଖିଲି ସେ ଲେଖିବେ। ଏଠି କ୍ରିଙ୍ଗ 3, କ୍ରିଙ୍ଗ 3, ତାପରେ 3, ଏଠି ବି 3 ଏବଂ ମଝିରେ କ୍ରିଙ୍ଗ, ଏତିକି ଲେଖିବେ। ଉପରେ ଆପଣ ଲେଖିବେ, ଏଇ ସବା ଉପରେ, ଓଁ କାମଦେବାୟ ନମଃ। ଉପରେ ଏଇଠି ଲେଖିବେ ଓଁ କାମଦେବାୟ ନମଃ। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ କାଗଜ ତଳେ ରହିଲା, ଆପଣ ଯେଉଁଠି ରହୁଛନ୍ତି, ଆପଣ ଗାଁର ଯିଏ ଗ୍ରାମ ଦେବତୀ ଅଛନ୍ତି ବା ଗାଁ ଠାକୁରାଣୀ, ସେଇ ଗାଁ ଠାକୁରାଣୀଙ୍କ ନାଁ ଆପଣ ଏଇଠି ତଳେ ଲେଖିବେ। ଏଇଠି ଆପଣ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ନିଜ ଗ୍ରାମ ଦେବତୀଙ୍କ ନାଁ ଆପଣ ଏଇଠି ତଳେ ଲେଖିବେ। ତଳେ ଗ୍ରାମ ଦେବତୀଙ୍କ ନାଁ ଲେଖି ସାରି ଆପଣ କ'ଣ କରିବେ? ଏଠି ଏଇ ସେକଡ଼େ ଓଁ ଲେଖିବେ, ଏଠି ମଧ୍ୟ ଓଁ ଲେଖିବେ। ଦୁଇ କଡ଼ରେ ଲେଖି ସାରିଲେ ଏତିକି କାମ ହେଇଗଲା। ଆକୁ ଆପଣ କ'ଣ କରିବେ? ଏ ଯେଉଁ ମନ୍ତ୍ର ଲେଖିଛି ଓଁ କାମଦେବାୟ ନମଃ, ଏଇ ଓଁ କାମଦେବାୟ ନମଃକୁ ଆପଣ କ'ଣ କରିବେ? 101 ଥର ଉଚ୍ଚାରଣ କରିବେ। ଓଁ କାମଦେବାୟ ନମଃ, ଓଁ କାମଦେବାୟ ନମଃ, ଏଇଭଳି 101 ଥର ଉଚ୍ଚାରଣ କରିବେ। 101 ଥର ଉଚ୍ଚାରଣ କଲା ପରେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହେଇଯିବ। ତାପରେ ଆପଣ କ'ଣ କରିବେ? ଏଇ ମନ୍ତ୍ର ପଢ଼ି ସାରି ଏଇ କାଗଜ ଉପରେ ଆପଣ କ'ଣ କରିବେ? ମାତ୍ର 7 ଥର ଗଣି ଗଣି ଫୁଙ୍କ ମାରିବେ। ମନେ ରଖନ୍ତୁ, 101 ଥର ମନ୍ତ୍ର ପଢ଼ିବେ, ତାପରେ କାଗଜ ଉପରେ 7 ଥର ଫୁଙ୍କ ମାରିବେ। 7 ଥର ଫୁଙ୍କ ମାରି ସାରି ଆପଣ କ'ଣ କରିବେ? ଏଇ କାଗଜଟିକୁ ଏମିତି ଛୋଟ ଆକାର କରିଦେବେ। ଛୋଟ ଆକାର କରିଦେଇ ମାର୍କେଟରୁ ଆପଣଙ୍କ ଗୋଟେ ଷ୍ଟିଲ୍ ତାବିଜ ହେଉ କିମ୍ବା ତମ୍ବାର ତାବିଜ ନେଇଆସିବେ ଓ ତାବିଜ ଆଣି ଆକୁ ଆପଣ କ'ଣ କରିବେ? ଏମିତି ଛୋଟ ଆକାର କରି ସେଇ ତାବିଜ ଭିତରେ ପୂରେଇ ଦେବେ। ଏବଂ ଆପଣ ଯଦି ପୁଅ ପାଇଁ କରୁଛନ୍ତି, ତାହେଲେ ଆପଣ ଯଦି କୌଣସି ଝିଅ, ତାହେଲେ ପୁଅ ପାଇଁ କରୁଛନ୍ତି, ତାହେଲେ ଆପଣ ଆକୁ ନିଜ ବାମ ହାତରେ ବାନ୍ଧିବେ ଏବଂ ନାଲି ସୂତାରେ ବାନ୍ଧିବେ। ଏବଂ ଯଦି କୌଣସି ପୁଅ ଝିଅ ପାଇଁ କରୁଛନ୍ତି, ତାହେଲେ ଆକୁ ଆପଣ ସେଇ ନାଲି ସୂତାରେ ଡାହାଣ ହାତରେ ବାନ୍ଧିବେ କିମ୍ବା ବେକରେ ବାନ୍ଧିବେ। ଧନ୍ୟବାଦ।